ଶିବାନୀ ଆଉ ଈଶାନକୁ ଏବେ କେହି ବି ଅଲଗା କରିପାରିବେନି। ଏକଥା କାହିଁକି କହୁଛି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତ ଗୌରୀ ସିରିଏଲରେ ଆପଣମାନେ ଦେଖିଥିବେ ଶିବାନୀ ମନ୍ଦିରକୁ ଯାଉଛନ୍ତି। ମନ୍ଦିରରେ ପୂଜାରୀ ଶିବାନୀକୁ କହୁଛନ୍ତି ଭଗବାନଙ୍କ ସ୍ତୋତ୍ରମ୍ ଗାଇବା ପାଇଁ। ଆଉ ଏହାପରେ ଶିବାନୀ ଗାଉଥିବା ସମୟରେ ଈଶାନଙ୍କ କଥା ଭାବୁଛନ୍ତି। ଈଶାନଙ୍କ ସହିତ ଯେତେଥର ଦେଖାହେଇଛି, ଯାହା ସବୁ ଘଟଣା ଘଟିଛି ସବୁ କଥା ଭାବୁଛନ୍ତି। ଆଳତି ଚାଲିଥିବା ସମୟରେ ଈଶାନ ଆଉ ବିହାନ ମଧ୍ୟ ମନ୍ଦିରକୁ ଆସୁଛନ୍ତି। ଶିବାନୀକୁ ପୂର୍ବ ଭଳି ଆଭାସ ଆସୁଛି ଯେ ଈଶାନ ମନ୍ଦିରକୁ ଆସିଛନ୍ତି ବୋଲି। ଆଉ ଶିବାନୀ ଆଳତି ଦେଲା ସମୟରେ ଈଶାନ ଆଉ ଶିବାନୀଙ୍କ ମଧ୍ୟରେ ଫିଲିଂସ ଆସୁଛି। ଆଉ ଏସବୁ ବିହାନ ଦେଖି ବହୁତ ଖୁସି ହେଇଯାଉଛନ୍ତି। କିନ୍ତୁ ଶିବାନୀ ନିଜ ମନକୁ କଣ୍ଟ୍ରୋଲ କରି ରହିଯାଉଛନ୍ତି ଆଉ କହୁଛନ୍ତି ଏବେ ମୋର ବାହାଘର ଠିକ୍ ହେଇଯାଇଛି, ଏସବୁ କରିବା ଉଚିତ ନୁହଁ। ମୁଁ ଏବେ ଈଶାନକୁ ଜଣେ ଭଲ ବନ୍ଧୁ ଭାବରେ ଦେଖିବି। କିନ୍ତୁ ବିହାନ ଆଉ ଈଶାନକୁ ଶିବାନୀ କହୁଛନ୍ତି ତମେ ମନ୍ଦିର କାହିଁକି ଆସିଛ? ବିହାନ କହୁଛନ୍ତି ଦିଦି କ'ଣ ତମର କିଛି ମନେ ନାହିଁ? ତମେ ବା ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବ, ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଶିବାନୀ କହୁଛନ୍ତି ମୋତେ ତ କିଛି ଆସିନି, ତାପରେ ବି ମୋ ପାଖରେ ବହୁତ କାମ ଅଛି। ସକାଳୁ ଟିଫିନ୍ କରିବି, ମନ୍ଦିରକୁ ଯିବି, ଦୋକାନ ଖୋଲିବି, ମୁଁ ଡ୍ୟାନ୍ସ କରିପାରିବିନି। ବିହାନ କହୁଛନ୍ତି ନାଇଁ ତମେ କରିବ। ଈଶାନ କହୁଛନ୍ତି ତମେ ବ୍ୟସ୍ତ ହୋନା, ମୁଁ ତମକୁ ସବୁଥିରେ ସାହାଯ୍ୟ କରିବି। ସକାଳୁ ଟିଫିନ୍ ସମସ୍ତଙ୍କ ପାଖକୁ ପଠାଇଦେବି, ଆଉ ଦୋକାନରେ ମଧ୍ୟ ବସିବି। ମୋତେ କଷ୍ଟମର ସହିତ ଡିଲିଂସ୍ କରି ଆସିଛି। ଏକଥା ଶୁଣି ଶିବାନୀ ଖୁସି ହେଇଯାଉଛନ୍ତି। ପରସ୍ପରଙ୍କୁ ଚାହାଁ ଚାହିଁ ହେଉଛନ୍ତି। ବିହାନ ଦେଖି ବହୁତ ଖୁସି ହେଇଯାଉଛନ୍ତି। ଶିବାନୀ କହୁଛନ୍ତି ଏସବୁ କଥା ଯଦି ମାଇଁ ଜାଣିବେ ତେବେ ସବୁ କିଛି ଗଡ଼ବଡ଼ ହେଇଯିବ। ଈଶାନ କହୁଛନ୍ତି ତମେ କିଛି ଟେନସନ୍ ନିଅନି, ମୁଁ ସବୁ କିଛି ମ୍ୟାନେଜ୍ କରିଦେବି। ଶିବାନୀ କହୁଛନ୍ତି ମୁଁ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କେଉଁଠି କରିବି? ଘରେ ଡ୍ୟାନ୍ସ ପ୍ରାକ୍ଟିସ୍ କଲେ ତ ମାଇଁ ଅଛନ୍ତି, ସବୁ କଥାରେ ସେ ବିରୋଧ କରିବେ। ଈଶାନ କହୁଛନ୍ତି ତମେ ଜମା ଟେନସନ୍ ନିଅନି, ମୁଁ ଗୋଟେ ଷ୍ଟୋର୍ ରୁମ୍ ଦେଖିଛି, ସେଠାରେ ତମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବ। ଆଉ ଏହାପରେ ଶିବାନୀ ଆଉ ବିହାନ ସେ ଷ୍ଟୋର୍ ରୁମ୍କୁ ଯାଇ ସେଠାରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏପଟେ ଈଶାନ ଦୋକାନରେ ବସି କଷ୍ଟମର ସହିତ ଡିଲିଂସ୍ କରୁଛନ୍ତି। ଠିକ୍ ସେହି ସମୟରେ ରତ୍ନା ରାସ୍ତାରେ ଯାଉଥିବା ସମୟରେ ଦୋକାନରେ ଈଶାନକୁ ବସିଥିବାର ଦେଖିଦେଉଛନ୍ତି। ଏବେ କ'ଣ ହେବ? କ'ଣ ଶିବାନୀ ଆଉ ଈଶାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ରତ୍ନା ଜାଣିପାରିବେ? ଈଶାନକୁ କ'ଣ ଘରୁ ବାହାର କରିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କୁହନ୍ତୁ। ଯଦି ଆପଣମାନଙ୍କୁ ଈଶାନ ଆଉ ଶିବାନୀଙ୍କ ଯୋଡ଼ି ଭଲ ଲାଗୁଥିବ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।